ପ୍ରଭୁ ଜଗନ୍ନାଥ କରନ୍ତି ଭବିଷ୍ୟବାଣୀ। ମନ୍ଦିର ଆସନ୍ତାକାଲି ବିଷୟରେ କହିଥାଏ ଭବିଷ୍ୟବାଣୀ। ଏହି ଘଟଣା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ପୂଜାରୀ ଦେଖି ଆଶ୍ଚର୍ଯ୍ୟ ହେଲେ। ଭାରତ ଏକ ଦେଶ ଯାହା ଆଶ୍ଚର୍ଯ୍ୟଜନକ ପରିପୂର୍ଣ୍ଣ। ଏହି ଦେଶରେ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ କୋଣରେ କିଛି ଆଶ୍ଚର୍ଯ୍ୟଜନକ ସ୍ଥାନ ଅଛି। ଏହିପରି ଏକ ସ୍ଥାନ ହେଉଛି ଉତ୍ତରପ୍ରଦେଶର କାନପୁର ଜିଲ୍ଲାରେ ଅବସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆପଣ କେବେ କଳ୍ପନା କରିପାରିବେ କି ସୂର୍ଯ୍ୟଙ୍କ ପ୍ରବଳ ତାପମାତ୍ରା ମନ୍ଦିରର ଛାତରୁ ହଠାତ୍ ପାଣି ଝରିବା ଆରମ୍ଭ କରେ। ମନ୍ଦିର ଛାତ ବର୍ଷା ଆରମ୍ଭ ହେବା ମାତ୍ରେ ପାଣି ଝରିବା ବନ୍ଦ କରିଦିଏ। ଏହି ମନ୍ଦିର ଆସନ୍ତାକାଲି ବିଷୟରେ କହିଥାଏ ଭବିଷ୍ୟବାଣୀ ସମସ୍ତ ମୁହଁରେ ଆନନ୍ଦ ଆଣିଦିଏ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏହି ମନ୍ଦିର ସାତ ଦିନ ପୂର୍ବରୁ ବର୍ଷା ବିଷୟରେ ସୂଚନା ଦେଇଥାଏ। ପଥର ଯଦି ଓଦା ଅଛି ବର୍ଷା କମ୍ ହେବ। ପଥରରୁ ଯଦି ପାଣି ବୁନ୍ଦା ତଳେ ପଡ଼େ ବର୍ଷା ଅଧିକ ହେବ। ବର୍ଷା ବିଷୟରେ ସୂଚନା ପାଇବା ନିଶ୍ଚିତ ଭାବରେ ଚାଷୀଙ୍କୁ ସାହାଯ୍ୟ କରିଥାଏ। ଜୟ ଜଗନ୍ନାଥ।